ଏମିତି ଛେନାପୋଡ଼ ଖାଇତେ ହେଲେ ଏମିତି ମେହନତ ବି କରିବାକୁ ପଡ଼ିବ। ଦେଖୁଛନ୍ତି ମୁଁ କ୍ଷୀର ବେଟା ଉଠି ପାରୁନି, ତଥାପି କ୍ଷୀର ବେଟା ଉଠିକି ଆଣିଛି। କଥା କ'ଣ ହେଇଛି, ଆଜି ସମସ୍ତଙ୍କର ଇଚ୍ଛା ହେଇଛି ଟିକେ ମିଠା କ'ଣ ଟିକେ ଖାଇବେ। ଆମ ଦୋକାନରେ ଯେଉଁ ଛେନାପୋଡ଼ ତିଆରି ହୁଏ ସେ ଛେନାପୋଡ଼ ଆମେ ଖାଇପାରେନି, ସବୁ କଷ୍ଟମର ଯିବା ମାତ୍ରେ ସରିଯାଏ। ତ ଆଜି ସମସ୍ତେ ଇଚ୍ଛା କଲେ ଚାଲ ଆଜି ଛେନାପୋଡ଼ ତିଆରି କରିବ। ତ ମୁଁ ଯାଇକି ନେଇ ଆସିଲି ମାର୍କେଟରୁ କ୍ଷୀର। ଏଇଟା ଦେଖୁଛି ପୁରା ହାଣ୍ଡିଏ ପୁରା ମୁଁ କ୍ଷୀର ନେଇଥିଲି। 5 ଲିଟର କ୍ଷୀର ଆଣିଥିଲି, ସେଟା 4 ଲିଟର ଏଥିରେ ଧରିଲା, ଆଉ ମାନେ 1 ଲିଟର ମୁଁ ରଖିଦେଲି ଧଲାନି। ଏମିତି ସବୁ କ୍ଷୀରକୁ ମୁଁ ଛିଣ୍ଡେଇଥିଲି ଭିନେଗାର ସାହାଯ୍ୟରେ, ଭିନେଗାର ଦେଇକି। ତାପରେ ଏମିତି ସବୁ ଛେନା କାଟିଦେବି। ଏଇ ହାଣ୍ଡିଟାରେ 4 ଲିଟର କ୍ଷୀର ହିଁ ଧରେ, କିନ୍ତୁ ପୁରା ମାନେ 4 ଛଙ୍କା ବାହାରେ ଛେନା। କିନ୍ତୁ ଆଜି ଟିକେ କମ୍ ଛେନା ବାହାରିଲା। ଯାହା ବି ହେଉନା କାହିଁକି, ସେଥିରେ ମୁଁ ଅଳ୍ପ ଟିକେ ସୁଜି ଦେଲି। ଦେଖୁଥିବେ କେତିକି ସୁଜି ଦେଇଛି ମୁଁ, ଏତିକି ହିଁ ସୁଜି ଆପଣ ଦେବେ। ତାପରେ କିଛି ସମୟ ଢାଙ୍କୁଣି ରଖିଦେଇଥିଲି। ତାକୁ ପାଣି ମାନେ ସୁଜିଟା ପାଣି କଲା ପରେ ତାକୁ ଏମିତି ଦଳିବେ ହାତରେ, ବେଶୀ ବି ତାକୁ ମସଲ କରିବେନି, ହାଲକା ହାଲକା ସେ ଦଳିବେ। ହାଲକା ହାଲକା ଦଳିଲେ ତା ଟେଷ୍ଟଟା ଆସିବ। ସେଥିରେ ମୁଁ ଏତିକ ଛେନା ଆପାତତଃ କେଜିଏ ଛେନା ଏଇଟା ହେବ, କାରଣ ମୁଁ ସବୁଦିନ ବନେଇକି ଦିଏ ଦୋକାନ, ତ ମୁଁ ଏଇଟା ମେଜରମେଣ୍ଟ ଜାଣିନିଏ। ତ ସେଥିରେ ମୁଁ ଚିନି 1.5 ଗିନା ଚିନି ଦେଇଥିଲି, ଆଉ ଘିଅ ଦେଇଥିଲି କିଛି, ଆଉ ଅଳେଇଚ ଦେଇଥିଲି, ତାକୁ ଗୁଣ୍ଡ କରିକି ଅଳେଇଚ ଦେଇଥିଲି। ତାକୁ ଭଲକି ମିକ୍ସ ହେଇଗଲା ପରେ ତାକୁ ଗୋଟେ କେକ୍ ଟିନ୍ରେ ଦେଇଦେବା। କେକ୍ ଟିନ୍ରେ ମୁଁ ତାର କେକ୍ ବନାଇ ଯେଉଁ ପେପର୍ ଦିଏ, ମୁଁ ଆଜି ପେପର୍ ସରିଥିଲା ବୋଲି ଆଜି ଏମିତି ମୁଁ ଯେଉଁ ଖଲି ଦୂନା ଆସେ ଦୋକାନ ପାଇଁ, ତ ସେଇ ଖଲି ଦୂନାକୁ ମୁଁ ଖୋଲିକି ଦେଇଥିଲି। ଆପଣ ଜାଣିବେ ସେଇ ଇଏ ବି ଦେଇପାରିବେ, କଦଳୀ ପତ୍ର ବି ଦେଇପାରିବେ। ତାପରେ ସବୁ ଛେନାକୁ ତା ଭିତରେ ମୁଁ ଏମିତି ରଖିଦେଇଥିଲି। ସେଇ ହାଣ୍ଡିରେ ମୁଁ ଲୁଣ ଦେଇଥିଲି, ଆଉ ତାପରେ ଷ୍ଟାଣ୍ଡ ଦେଇଥିଲି, ତାକୁ ବେକ୍ କରିଥିଲି। ଆଉ ପୁରା 2 ଘଣ୍ଟା ପୁରା ମୁଁ ଆକୁ ବେକ୍ କରେ। ତ ଆଜି 2 ଘଣ୍ଟାଏ ଟିକେ କମ୍ କରିଲି, ସେମାନେ ଟିକେ ଅଳ୍ପ ଟିକେ ପୋଡ଼ିଛି। ଆପଣ ପୁରା 2 ଘଣ୍ଟା ଏମିତି ସିମ୍ରେ ବେକ୍ କରିବେ। ଦେଖିପାରୁଥିବେ କେମିତି ମୋର ଛେନାଟା ପରଫେକ୍ଟ ଭାବରେ ପୋଡ଼ିଛି। ଆଉ ୟାକୁ ଏତେ ଗରମ ହେଇଥିଲା, ମୁଁ ହାତରେ ବି ୟାକୁ କାଟିକି ଧରି ପାରିଲିନି, ତ ସେଥିରେ ମୁଁ ଉପରେ ହିଁ ରଖିଦେଇଥିଲି। ଆପଣ ଯଦି ଏମିତି